श्रीमद्भागवत चतुर्थस्कंध नवम अध्याय। मैत्रेय उवाच। घोरवने अंतर्धाने जान्ते मुनिगणे, अंतरिक्ष वाणी ताकु शोभिला गगने। मधुवन कालिंदी दक्षिण तटे रही, निश्चल आसने मंत्र जप कर तुही। अंतरिक्ष वचन शुणिला जहु कर्णे, निश्चल आसने चित्त निवेशी गगने। तक्षणे नमिला से मुनिंक पादगते, से आसन तेजी ध्रुव चलिला तुरिते। कृतकृत्य होई से बालक रक्षित, से बन चलिला ध्रुव किछि दूर पथ। निर्जिन वनस्ते जे यमुना तटे जाई, अंतरिक्ष वाणी चिंते गगन को चाही। मधु नामे दैत्य अधिपति तहि थिला, से कारणु मधुवन नाम से होइला। विष्णु सन्निधाने से हारिला जुगे जुगे, तार पुत्र लवण जे थिला वन भावे। शत्रुघ्न रूपे ताकु मारी चक्रधर, ग्राम बसाइले नाम मथुरा नगर। सर्व पाप हरई यमुना जल जही, तार तीरे निश्चले बसिला ध्रुव जाई। मुनिंकर उपदेश सुमरी निश्चले, यमुनार समीपे कदम्ब वृक्ष मूले। निश्चल आसने बसी प्रत्याहार कला, हरि अनुग्रहे मन निश्चल रहिला। अशेष देव ईश्वर विष्णुर हृदये, प्रकाश होइले पूर्व भाग्यर उदये। सर्वभूत देहे वसे आकाशर प्राये, सर्वगते सर्वभावे सर्वजीवमये। द्वादश अक्षर मंत्र हृदये सुमरी, विष्णुर चरण चित्त अति दृढ़ धरी। मने विचार ये आसने कार्य नहीं, ऊर्ध्वमुखे ऊर्ध्वबाहु तपसाधि भई। एमंत विचारी से आसन उतुरिला, दक्षिण चरण से धरणी पृष्ठे देला। सर्वभूत धात्री कंपे ध्रुवपात भरे, वनगिरी जलधि सहिते जा शरीरे। बाम पाद अंगुष्ठ अग्रे भरा देई, बाम जानु उपरे दक्षिण पाद थोई। पादर अंगुष्ठे ध्रुव निश्चले रहिला, ध्रुवर चरण भरे अवनी कंपिला। पर्वत कानन आदि जलधि सहिते, कंपई धरणी रंभा पत्र जेने बाते। दश दिग कंपिला कंपिले दिग पाळे, देवंकर विमान कंपिला अंतराळे। जमु आदि देवगण परम आकुले, इंद्रर सहिते वशी चिंतिले सकळे। विचारन्ति ध्रुवर तपस्या भग्न कले, तेबे निज अधिकारे रहिबा निश्चले। यद्यपि एहार तप रहिब निश्चल, चतुर्दश लोके नाही काहारी कुशल। एमंत विचारी देवे रहिले चकिते, ध्रुवर निश्चल ध्यान कृष्ण पादगते। परं ब्रह्म अन्य नामय वासुदेव मंत्रे, आगम निगम मंत्रे स्तुति स्तोत्र जते। वासुदेव प्राय से जगत को देखई, उन्मील लोचने ध्रुव पराभव बही। सर्वभावे सर्वघाटे देखे हरि रूप, सर्वदिगे अनल पवन सर्वकल्प। वनगिरी कंदरे जे तिक पशुजूथ, वरुण भुवने जल जंतु जे समस्त। अश्वगज सहिते राजार पुरे जेते, विष्णुर स्वरूपे रूप देखई समस्ते। पाताले अनंत रूप गगने नक्षत्र, एक रूपे रूप भेद के करिब अंत। देवंकर देहे नित्ये जे हरि बसई, सर्वभूते एक आत्मा अन्य न घटई। विश्वव्यापी पुरुष गोचर के बा कहू, एणु व्यापी अछई प्रकाश प्राय सेहु। एहि भावे नाम धरी विष्णु रे पीरिति,
ସର୍ବଭୂତେ ପୁରୀ ଅଛି କେହି ନ ଦେଖନ୍ତି। ସର୍ବଜନ୍ତୁ ହୃଦାକାଶେ ରବି ପ୍ରାୟ ଦିଶେ, ଇନ୍ଦ୍ରିୟଙ୍କ ଈଶ୍ୱର ଯେ ହୃଷିକେଶ ଘୋଷେ। ଯାହାର ଭକତ ଜନ ପ୍ରଳୟେନ ନାଶେ, ଏଣୁ ଏ ଅଚ୍ୟୁତ ନାମ ସର୍ବବେଦ ଘୋଷେ। ଚରାଚର ବିଶ୍ୱଭାବେ ହୋଇ ଏ ବିଶ୍ୱାସେ, ଏଣୁ ବିଶ୍ୱଭାବ ନାମ ସର୍ବ ଉପଦେଶେ। ଶ୍ରୁତିଯୁଗ ନୟନ ବିଷ୍ଣୁ ପାଦେ ଲୀନ ଗଲା, ଶ୍ରୁତିଯୁଗ ବିଷ୍ଣୁର ଶବଦେ ଆଶ୍ରେ କଲା। ବଚନ ରହିଲା ବିଷ୍ଣୁ ଚରିତ ବର୍ଣ୍ଣନେ, ବିଷ୍ଣୁ ପାଦ ପଦ୍ମ ଗନ୍ଧ ନାସାରନ୍ଧ୍ର ଘ୍ରାଣେ। ହସ୍ତବେନି ସେବା ଭାବେ ହୋଇଲେ ଅର୍ପିତ, ପଦଯୋଗ ଗୋବିନ୍ଦ ଭକତେ ଉପଗତ। ଚର୍ମ ଇନ୍ଦ୍ରି ରୋଧିଲା ପ୍ରସାଦ ରସେ, ଶୀତ ଘର୍ମ ନ ଲାଗିଲା ବିଷ୍ଣୁ ଉପଦେଶେ। ଶବଦ ସ୍ପରଶର ରସ ରୂପଗନ୍ଧ ଯେତେ, ବିଷ୍ଣୁର ଚରଣେ ଲୀନ ହୋଇଲେ ସମସ୍ତେ। ବାକ୍ୟ ପାଦ ପାଣି ଲିଙ୍ଗ ମୂଳାଧାର ଆଦି, ନିଶ୍ଚଳେ ରହିଲା ଧ୍ରୁବ ଯୋଗରେ ସନ୍ନିଧି। ତାର ଘୋର ତପତେ ଯେ ସର୍ବତେଜ ଲୀନ, ଅଗ୍ନି ସୁଧାକର ବାୟୁ ଆକାଶେ ତପନ। ସର୍ବଜୀବ ଜଡ଼ ମତ ଧ୍ରୁବ ତେଜ ଭରେ, ଧ୍ରୁବ ତପେ ପୃଥି ଘୂରେ ମଣ୍ଡଳ ଆକାରେ। ନିର୍ମଳ ଶୀତଳ ଜଳ ନଦୀ ଏ ବହନ୍ତି, ମଦ ଶୀତ ଗନ୍ଧ ଗୁଣେ ପବନ ଚଳନ୍ତି। ଯେତେ ରୂପ ଗୁଣ ଯେତେ ସୁନ୍ଦର ତ୍ରିଲୋକେ, ସର୍ବଲୀନ ହୋଇଲେ ସୁନୀତି ପୁତ୍ର ମୁଖେ। ସମୀରଣ ବହେ ଯେ ଧ୍ରୁବର ଦେହେ ଲାଗି, ସେ ବାୟୁ ସ୍ପର୍ଶେ ସର୍ବ ଦିଗ ସୌଭାଗୀ। ଅଶେଷ ଶବଦ ଘେନି ଗଗନ ନିଶ୍ଚଳେ, ଆଶ୍ରେ କରି ରହିଲେ ଧ୍ରୁବର କର୍ଣ୍ଣମୂଳେ। ଭୂମି ଆଦି ଧ୍ରୁବର ଶରୀର ପଞ୍ଚଭୂତେ, ନିଶ୍ଚଳେ ରହିଲେ ତପବଳର ଆୟତ୍ତେ। ଧ୍ରୁବ ତପ ଦେଖିଣ ପବନ ବିଚାରଇ, ମୋର ଦର୍ପ ତପ ବଳେ ସଂହାରିବ ଏହି। ଏହାର ତପସ୍ୟା ଭଙ୍ଗେ ମୁହିଁ କ୍ଷମ ନୋହେ, ଏଣୁ କରେ ଧ୍ରୁବ ଅଙ୍ଗେ ଶୀତ ଉଷ୍ଣେ ବହେ। ଅପସରା ଗଣେ ଚାହିଁ ଧ୍ରୁବର ବଦନେ, ଅନ୍ୟୋନ୍ୟେ ସମ୍ଭ୍ରମ କହନ୍ତି ଦୁଃଖ ମନେ। ଯୁବାଜନଙ୍କର ଯୋଗ ତପ ଆମ୍ଭେ ଗଞ୍ଜି, ଏ ବାଳକ ଚିତ୍ତେ କାହୁଁ ପାରିମାରିନି ବଞ୍ଚି। କାମ କ୍ରୋଧ ଅଛନ୍ତି ଯେ ଆମ୍ଭର ସଙ୍ଗତେ, କେହି ନ ପାରିବେ ପଶି ଏ ବାଳକ ଚିତ୍ତେ। ତଦନ୍ତେ ସକଳ ଦେବେ ଇନ୍ଦ୍ର ମୁଖ ଚାହିଁ, ବୋଲନ୍ତି ସମ୍ଭ୍ରମ ଚିତ୍ତେ ଶିରେ କର ଦେଇ। କି ବୁଦ୍ଧି କରିବା ଏବେ କହ ଦେବରାଏ, ଧ୍ରୁବର ତପସ୍ୟା ଭଙ୍ଗେ ନାହିଁ କି ଉପାଏ। ମୁହୂର୍ତ୍ତେ ରହିଲା ଇନ୍ଦ୍ର ଦେବ ବାକ୍ୟ ଶୁଣି, ତପଭଙ୍ଗ ନିମିତ୍ତ ଉପାୟ ମନେ ଗୁଣି। ଇନ୍ଦ୍ର କହେ ସ୍ୱଭାବେ ବାଳକ ଦେହ ଧରି, ଭୟଙ୍କର ଭୂତ ଆଦି ଦେଖି ଅବା ଡରି। ଭୟଙ୍କର ରୂପ ଦେଖି ବାଳକେ ଡରନ୍ତି, ଅନ୍ୟ କିଛି ଉପାୟ ନ ହେବ ଏହା ଭୀତି। ଆସୁରୀ ମାୟାରେ ଯେବେ ଭଙ୍ଗ କରିପାର, ନିଶ୍ଚୟ ଭୁଞ୍ଜିବ ତୁମ୍ଭେ ଯେଝା ଅଧିକାର। ସ୍ୱଭାବେ ବାଳକ ବସି ଅଛି ଘୋର ବନେ, ଅନ୍ୟଥା ଉପାୟ ନାହିଁ ତପ ଉଚ୍ଚାଟନେ। ଏମନ୍ତ ବିଚାରି ଯେ ଆସୁରୀ ମାୟା ବଳେ, ନାନା ଭୟଙ୍କର ରୂପ ଧ୍ରୁବକୁ ବେଢ଼ିଲେ। ଭୂତଗଣ ଧାଇଁଲେ ଭୀଷଣ ରୂପ ଧରି, ଲହ ଲହ ଜିହ୍ୱା କଳ କଳ ନାଦ କରି। ଡାକି ନିସ୍ୱଭାବେ ରୂପ ଅତି ଭୟଙ୍କର, ନରମୁଣ୍ଡେ ହସ୍ତେ କରି ରାବନ୍ତି ଅପାର। ଉଲ୍ଲୁକ ଆକାର ଉଷ୍ଟ୍ର ଖର ରୂପ ଧରି, ଲମ୍ବଗ୍ରୀବା ଶିର ପାଦ ବଦନ ବିସ୍ତାରି। ଭୂମି ଦନ୍ତାଘାତେ ଚରୁ ଉଲ୍ଲୋଳ କରନ୍ତି, ବିକଟ ଦଶନେ ବକ୍ର ମୁଖକେ କରନ୍ତି। କେବା ତରୁ ପାଡ଼ିଣ ଭୂମିରେ ପିଟନ୍ତି, ଅତି ଆସ୍ଫାଳନେ ଧ୍ରୁବ ନିକଟେ ମିଳନ୍ତି। ବୃଷଭ ଆକାରେ ତୀକ୍ଷ୍ଣ ଶୃଙ୍ଗେ ଭୂମି ଦାରି, ମନୋଜବେ ଧାମନ୍ତି ଉନ୍ମତ୍ତ ରୂପ ଧରି। ସର୍ବରୂପ ଧରି ଫଣା ଉଭାରନ୍ତି ବଳେ, ଲହ ଲହ ବେନି ଜିହ୍ୱା ବୁଲାଇ ଚଞ୍ଚଳେ। ଫୁ ଫୁ କରି ବିଷକଣା ଜଳ ବୃଷ୍ଟି ପ୍ରାଏ, ଏ ରୂପେ ଧ୍ରୁବ ସମୀପେ ମିଳିଲେ ଥୋକାଏ। ମହିଷ ଆକାରେ ଗିରି ଶୃଙ୍ଗ ଅଗ୍ରେ ଧରି, ଉପାଡ଼ନ୍ତି କୋପ ଭରେ ଲାଙ୍ଗୁଳ ଉଭାରି। ଭୂତଗଣେ ଧାମନ୍ତି ବିସ୍ତାରି ମହାକାଏ, ବେନିପାଦ ଦିଶନ୍ତି ଖର୍ଜୁର ବୃକ୍ଷ ପ୍ରାଏ।
ମୁଖ ବିସ୍ତାରନ୍ତି କିବା ଭକ୍ଷିବେ ଗଗନ, ନାସା ଅଗ୍ରେ ବହେଉନ ପଞ୍ଚାଶ ପବନ। ଉଲ୍ଲୁକ ଆକାରେ ପୁଣି ଫୁଫୁନାଦ କରି, ହୃଦୟ କମ୍ପାଇ ଧ୍ରୁବ ନିକଟରେ ମିଳି। ପିଶାଚେ ଧାବନ୍ତି ଭୟଙ୍କର ରୂପ ଧରି, ବାମେ ଛିନ୍ନ ଶିର ଦକ୍ଷେ ଖଡ଼ଗ ଉଭାରି। ଅଗ୍ନିନାଶା ମହାହନୁ କରାଳ ଦଶନେ, ଧ୍ରୁବର ସମୀପେ ଯେ ମିଳିଲେ ଘୋର ବନେ। ବେନି ଶାଳ ବୃକ୍ଷ ବେନି ଘରେ ଉପାଡ଼ନ୍ତି, ଅନ୍ତକ ପୁରୁଷ ପ୍ରାୟ ନିକଟେ ମିଳନ୍ତି। ଭୈରବ ନାଦରେ ଯେ କରନ୍ତି ହୁଙ୍କାର, ସେ ନାଦ ଶୁଣିଲେ ଆତ୍ମା କମ୍ପେ ଥରହର। ଡାକିନି ମିଳିଲେ ଯେ ହୁଙ୍କାର ନାଦ କରି, ରୋଦନ କରନ୍ତି ଶିଶୁ ବେନି ପାଦ ଧରି। ଧ୍ରୁବର ନିକଟେ ଅତି କୋପେ ସେ ମିଳିଲେ, ମୃଣାଳ ପ୍ରାୟକ ଶିଶୁ ମୁଣ୍ଡ ଚୋବାଇଲେ। ବଦନ ବିସ୍ତାରି ସେ ରୁଧିର ପାନ କରି, ଧ୍ରୁବର ବଦନ ଚାହିଁ ବୋଲେ ମାୟାଧାରୀ। ସୁଲଳିତ ପ୍ରାଣ ତୋର ଶୁଣରେ କୁମର, ସନ୍ତୋଷେ ରୁଧିର ପାନ କରିବି ତୋହର। ଦଣ୍ଡେ ଯଦି ରହିପାରୁ ମୋହର ଛାମୁର, ମୃଣାଳର ପ୍ରାୟ ଅସ୍ଥି ଚୋବାଇବି ତୋର। ଏମନ୍ତ କହନ୍ତେ ପୁଣି ଗୁହ୍ୟକ ମିଳିଲେ, ଧ୍ରୁବ ଚାରିପାର୍ଶ୍ୱେ ଶୁଷ୍କ କାଷ୍ଠ ରୁଣ୍ଡ କଲେ। ଦାବାଗ୍ନି ଲଗାଇ ଯେ ବିଞ୍ଚନ୍ତି କରପତ୍ରେ, ବୃଷ୍ଟି ପ୍ରାୟ ଅଗ୍ନିକଣା ପଡ଼େ ଧ୍ରୁବ ଗାତ୍ରେ। ମଣ୍ଡଳ ଆକାରେ ବୃକ୍ଷମାନ ଉପାଡ଼ନ୍ତି, ଧ୍ରୁବର ସମୀପେ ରହି ଶବ ଦେଇ ଗର୍ଜନ୍ତି। ଗଗନେ କ୍ଷେପନ୍ତି ତରୁ ଲତା କୋଟି କୋଟି, ଅନ୍ୟେ ଅନ୍ୟେ ବୃକ୍ଷ ଧରି ଚାହାନ୍ତି ତରାଟି। ଶତ ଶତ ଶୃଗାଳ ରାବନ୍ତି ଘନ ଘନେ, ଧ୍ରୁବ ପାଶେ ମିଳନ୍ତି ସେ କୁପିତ ଲୋଚନେ। ପୁଣି ଏକ ଡାକିନି ସୁନୀତି ରୂପ ଧରି, ଧ୍ରୁବର ସମୀପେ ମିଳେ ମାତୃସ୍ନେହ ଭରି। ହାହା ପୁତ୍ର ବୋଲି ବେନି କର ହୃଦେ ଡାକେ, ହାହା ପୁତ୍ର ବୋଲି ବେନି କର ହୃଦେ ତାଡ଼େ। କେଶବାସ ଅସମ୍ଭାଳ ପୁଣ ପୁଣ ପଡ଼େ, ବହୁ ବ୍ୟାୟାମେ ନିର୍ମିତ ଚାଟୁ ବାକ୍ୟ କହେ। ଜନନୀ ବାଳକ ଭାବେ କେହୁ ବା ତା ସହେ। ଅତ୍ୟନ୍ତ କାରୁଣ୍ୟ ପୁତ୍ର ସ୍ନେହେ ସେ ରୋଦନ, ପୁଣି ସ୍ଥିର କରି ଚାହେଁ ଧ୍ରୁବର ନନ୍ଦନ। ତୁହି ମୋର ଏକ ପୁତ୍ର ସଙ୍ଗେ କେହି ନାହିଁ, କେବଳ ତୋହର ଧ୍ୟାନେ ପ୍ରାଣ ମୁଁ ଧରଇ। ତୁହି ମୋ ରକ୍ଷକ ତୋର ତହୁଁ ଆନ ନାହିଁ, ତୋର ବନ ଗମନେ ଅଜ୍ଞାନ ମୋର ଦେହି। ତୋର ବିନୁ ମରଣ ନିକଟେ ମୋର ମିଳେ, କାଳସର୍ପ ପ୍ରାୟ ମୋର ନିରନ୍ତର ଜାଳେ। ତୋହର ଉଦ୍ଦେଶ୍ୟ ମୁଁ ଅନେକ ଗ୍ରାମ ପୁରେ, ଖୋଜି ନ ପାଇଲି ବଳା ଅନେକ ପ୍ରକାରେ। ବନଗିରି କନ୍ଦର ପାଟଣା ପୁରେ ଖୋଜି, ପ୍ରାଣ ରକ୍ଷା କରଇ ଉଦକ ପତ୍ର ଭୁଞ୍ଜି। ଯେଉଁଦିନୁ ମୋର ପୁରୁ ହୋଇଲୁ ବାହାର, ନିତେ ଲୁହ ସ୍ରବଇ କଣ୍ଠରେ ହାହାକାର। ଯେତେ ଦିନ ତୋହର ବିହୁନେ ଥିଲି ମୁହିଁ, ସପତ୍ନୀର ବଚନ ମୁଁ ନ ପାରଇ ସହି। ଦାବାଗ୍ନି ଯେସନେ ବନ ଦହେ ଅତି ବଳେ, ମୋର ପ୍ରାଣ ଦହିଲା ସପତ୍ନୀ ବାକ୍ୟା ନଳେ। ନିଦ୍ରା ଉଜାଗର ମୁହିଁ ନ ଜାଣଇ କିଛି, ଶୟନ ଭୋଜନ ପାନ କିଛି ହିଁ ନ ଇଛି। ରାତ୍ରି ଦିନ ଯୋଗୀ ପ୍ରାୟ କରେ ତୋତେ ଧ୍ୟାନ, ସ୍ୱପନେ ଦେଖଇ ମୁଁ ଯେ ତୋହର ବଦନ। ତୋହର ବଦନ ପ୍ରତିଦିନ ମୁଁ ନ ଦେଖି, ତୋର ମୁଖ ଧ୍ୟାନେ ମୋର ସ୍ରବେ ବେନି ଆଖି। ତୋହର ମଧୁର ବାକ୍ୟ ଶୁଭେ ମୋର କର୍ଣ୍ଣେ, ଏବେ ମୋତେ ନ ରୁଚଇ କୋକିଳ ବଚନେ। ତୋର ଅଙ୍ଗ ସଙ୍ଗ ଧୂଳି ମୋ ଅଙ୍ଗେ ଧୂସର, ଶୀତଳ ତପତ ମୋତେ ନ ବଧେ ଶରୀର। କେତେ କି ବନଗିରି ଯେ ସରିତ ସରକୂଳେ, ଭ୍ରମୁଅଛି ରାତ୍ର ଦିବା ତୋହର ବିକଳେ। ତୋତେ ନ ଦେଖିଲେ ମୋର ହୋଇବ ମରଣ, ଅନ୍ତର୍ଗତ ଅନଳେ ଦହଇ ରାତ୍ର ଦିନ। ଚରଣ ଚାଲିବ ମୋ ବିବର୍ଣ୍ଣ ଦେଖ ବଳା, ସ୍ୱଭାବେ ରକ୍ତିମ ଥିଲା ଏବେ ଦେଖ କଳା। ଧ୍ରୁବ ବିନୁ ଅଧ୍ରୁବ ଦେଖଇ ବିଶ୍ୱ ମୁହିଁ, ଅନ୍ଧକାର ଦଶ ଦିଶ କିଛି ନ ଦିଶଇ। ନିତ୍ୟ ଡାକ ହେଉ ଧାତା ରଖ ମୋର ପ୍ରାଣ, ଧ୍ରୁବ ଘେନି ତୋର ପାଦେ ପଶିଲି ଶରଣ। ତୁ ମୋର ଅନ୍ଧର ଯଷ୍ଟି ଦେଖ ପୁତ୍ର ମୁଖ, ପୁତ୍ରକୁ ଉଦରେ ଧରି ପାଉଅଛି ଦୁଃଖ। ତୋର ଅଙ୍ଗ ସୁକୋମଳ ବାହୁ ସୁଲଳିତ, ବାବୁ ଏ ଦାରୁଣ ତପ କଲୁ ବିପରୀତ। ଦୁଷ୍ଟର ସାଧନ ତପ ଅତି ଗୁରୁତର, କର୍ମସାଧ୍ୟ ପୁରୁଷକୁ ଅଟଇ ସୁନ୍ଦର। ଅଳ୍ପ ଲୋକେ କର୍ମସାଧ୍ୟ କେବେ ହେଁ ନୁହଁଇ,
न ଜାଣି ଦୁଃସହ କର୍ମ କିମ୍ପା ଭୁଞ୍ଜୁ ତୁହି। ସୁଲକ୍ଷଣ ତନୁ ତୋର ସ୍ୱଭାବେ ସୁନ୍ଦର। ରାଜ ଐଶ୍ୱର୍ଯ୍ୟ ଭୋଗ ତୋତେ ନୁହେଁ ଦୂର। ଏ ବାଳ ବୟସେ ତୋର ଖେଳ ନିରନ୍ତର। ସାତ ପାଞ୍ଚ ବାଳକର ସଙ୍ଗତେ ବିହାର। କୁମାର ବୟସୀ ବିଦ୍ୟା ଅଭ୍ୟାସ କାରଣେ। ନାନା ତର୍କ ବିତର୍କ ଶବଦ ଉଚ୍ଚାରଣେ। ପୁଣି ବିଶ୍ୱ ସଂସାରେ ସ୍ୱଧର୍ମ କର୍ମ କରି। କୁଳଶୀଳ ଶୁଚିଯୁକ୍ତା କନ୍ୟା ଘରେ ବରି। ଧର୍ମଧନ ସଞ୍ଚୟ ସନ୍ତତି ଜନ୍ମ କରି। ବିଷୟ ସମୂহে ଚିତ୍ତ ଅତି ଦୃଢ଼େ ଧରି। ନାନା ସୁଖୀ ଭୋଗ କରି ଇନ୍ଦ୍ରିୟ ରୋଧନେ। 50 ବର୍ଷେ ପୁଣି ପ୍ରବେଶୀ ଭୁବନେ। ନାନା ଧର୍ମ ତପସାଧ୍ୟ କରି ବନବାସେ। ସନ୍ନ୍ୟାସ ଗ୍ରହଣେ ଚିତ୍ତ ଯୋଗର ଅଭ୍ୟାସେ। ଏ ଜନ୍ମ ମରଣ ଭାବେ ଚିତ୍ତେ ପରିମାଣି। ନିର୍ବିକାର ବ୍ରହ୍ମ ରୂପେ ପ୍ରବେଶନ୍ତି ପ୍ରାଣୀ। ସଂସାରର ଧର୍ମ ଏ ଯେ ପରମ କାରଣ। ଏ ମୋର ବଚନ ପୁତ୍ର ସାବଧାନେ ଶୁଣ। ବାଲ୍ୟକାଳେ ତପସାଧି ସିଦ୍ଧ ନୁହେଁ କେବେ। ଚିତ୍ତବୃତ୍ତି ଅତିଶୟ ସଚଞ୍ଚଳ ଯେବେ। ଶତ୍ରୁ ପରାଭବେ ଯେବେ ତପସାଧ୍ୟ କରେ। ହିଂସା ଫଳ ଲୋଭେ ପ୍ରାଣୀ କେବେ ହିଁ ନ ତରେ। ଅଧର୍ମ ତପ ନିବୃତ୍ତି ହୁଅ ଏବେ ସୁତ। ଏ ସ୍ୱଭାବେ ନୁହେଁ ଧର୍ମ ସାଧୁଙ୍କର ମତ। ଏମନ୍ତ ବଚନ ଯହୁଁ ମାତୃଭାବେ ଶୁଣି। ସମାଧି ଯୋଗରେ ଧ୍ରୁବ ମନେ ମନେ ଗୁଣି। ବିଚାର ଏଇ ଜନନୀ ଏ ନୋହି ମୋର। ନିଶ୍ଚୟ ଜାଣିଲେ ଏ ଆସୁରୀ ମାୟା ଘୋର। ଏମନ୍ତ ବିଚାରି ମନ ନିଶ୍ଚଳେ ରହିଲା। ରଖ ହେ ଗୋବିନ୍ଦ ବୋଲି ଶରଣ ପଶିଲା। ସମସ୍ତ ଦେବତା ମିଳି ଇନ୍ଦ୍ରର ବଚନେ। ଯେତେ ମାୟା ପ୍ରକାଶିଲେ ଧ୍ରୁବ ସନ୍ନିଧାନେ। ଧ୍ରୁବ ତପ ଭଙ୍ଗେ କେହି ସମର୍ଥ ନୋହିଲେ। ବିଷ୍ଣୁ ଚକ୍ର ତେଜ ଧ୍ରୁବ ନିକଟେ ଦେଖିଲେ। ସକଳେ ଭାଜିଲେ ତେଜ ଦେଖି ଧ୍ରୁବ ଦେହେ। ନିଶି ଅନ୍ଧକାର ଯେହ୍ନେ ତପନ ଉଦୟେ। ସର୍ବଭୂତେ ଧ୍ରୁବର ଚରଣେ ପ୍ରଣମିଲେ। ବ୍ୟର୍ଥ ମନୋରଥେ ନିଜ ଭୁବନେ ମିଳିଲେ। ଇନ୍ଦ୍ର ଆଦି ଦିଗପାଳେ ଭୂତ ବଳ ଭଗ୍ନେ। ପୁଣି ବିଚାରନ୍ତି ବସି ବିଘ୍ନ ଅନୁମାନେ। ବିଘ୍ନ କରି ନ ପାରି ସକଳ ଦେବଗଣେ। ଶରଣ ପଶିଲେ ଯାଇ ଶ୍ରୀହରି ଚରଣେ। ନାରାୟଣ ଚରଣେ ନମିଲେ ଦେବଗଣ। ଦେଖି ହରି ପ୍ରଶ୍ନ କଲେ ଗମନ କାରଣ। ଗୋବିନ୍ଦ ବଚନ ଶୁଣି ଶିରେ କର ଯୋଡ଼ି। ଦେବଗଣେ କହନ୍ତି ଚରଣ ତଳେ ପଡ଼ି। ଦେବଗଣ ବାଚ ଉତ୍ତାନ ପାଦର ପୁତ୍ର ଧ୍ରୁବ ତପ ବଳେ। ସମୁଦ୍ର ଗିରି ସହିତେ ଧରଣୀ କମ୍ପିଲେ। ଆମ୍ଭେ ରହି ନ ପାରିଲୁ ଗଗନ ମଣ୍ଡଳେ। ତାର ତପେ କମ୍ପିଲେ ସକଳ ଦିଗପାଳେ। ତ୍ରୈଲୋକ ସକଳେ କେହି ନ ପାରିଲୁ ରହି। ନ ଜାଣୁ କାହାର ପଦ ମନେ ସେ ବାଞ୍ଛଇ। ମୈତ୍ରେୟ ବାଚ ଏମନ୍ତ ବଚନ ସେ ଦେବଙ୍କ ମୁଖୁ ଶୁଣି। ଅଧମୁଖେ ହରଷେ ରହିଲେ ଚକ୍ରପାଣି। ଧ୍ରୁବ ତପେ ହୀନ ତେଜ ଦେଖି ଦେବଗଣ। ହରଷେ କହନ୍ତି ଧ୍ରୁବ ତପର କାରଣ। ଭଗବାନ ବାଚ ମୋହର ବଚନ ଏବେ ଶୁଣ ଦେବଗଣେ। ଯେ ନିମିତ୍ତେ ଧ୍ରୁବ ତପ କରଇ ଅରଣ୍ୟେ। ପିତା ଜାନୁ ଆରୋହଣେ ଧ୍ରୁବ ଇଚ୍ଛା କଲା। ତାହା ଦେଖି ମାତୃ ସପତଣି ସିଂହାସିଲା। ତାର ବାକ୍ୟ କୁଳିଶରେ ହୃଦୟେ ଦହିଲା। ମାତାର ବଚନେ ଧ୍ରୁବ ତପ ଆଚରିଲା। ଘୋର ତପ ବଳେ ତାକୁ ଆମ୍ଭେ ବର ଦେବୁ। ତ୍ରିଲୋକ ଉପରେ ନେଇ ଧ୍ରୁବେ ବସାଇବୁ। ତୁମ୍ଭ ଅଧିକାରେ ପ୍ରୟୋଜନ ନାହିଁ ତାର। ନିଶ୍ଚିନ୍ତେ ଗମନ ଦେବେ କର ନିଜ ପୁର। ବିଷ୍ଣୁ ଭକ୍ତ ପ୍ରାଣୀ ବିଷ୍ଣୁ ପ୍ରାୟେ ଦେଖେ ସର୍ବ। କେବେ ହିଁ ଅପର ବଳ ନ କରଇ ଖର୍ବ। ତାର ତପ ଦେଖି କୋପ ନ କରିବ ଚିତ୍ତେ। ନିରତେ ରହିବ ସର୍ବ ପ୍ରାଣୀଙ୍କର ହିତେ। ଆମ୍ଭର ଆଦେଶେ ଧ୍ରୁବ ସ୍ଥାନେ ସେ ବସିବ। ତୁମ୍ଭ ଦିଗପାଳ ପଦ ନିଶ୍ଚଳେ ରହିବ। ମୈତ୍ରେୟ ବାଚ ଏମନ୍ତ ବିଷ୍ଣୁର ବାକ୍ୟ ଶୁଣି ସାବଧାନେ। ନିଜ ପୁରେ ଦିଗପାଳେ ଗଲେ ତୋଷ ମନେ। ଶୁକ କହେ ଶୁଣ ପରୀକ୍ଷିତ ନୃପମଣି। ଧ୍ରୁବ ତପେ ତାରେ ଦୟା କଲେ ଚକ୍ରପାଣି। ଗରୁଡ଼ ଆସନେ ବସି ଚତୁର୍ଭୁଜ ରୂପେ। କାଳିନ୍ଦୀ ତଟେ ମିଳିଲେ ଧ୍ରୁବର ସମୀପେ। ମଧୁର ବଚନେ କିବା ଅମୃତ ବରଷେ। ସର୍ବଦେବ ଦେଖୁଛନ୍ତି ବିସ୍ମିତେ ଆକାଶେ। ଧ୍ରୁବ କୁହ ନାହିଁ ହରି ପ୍ରସନ୍ନ ବଦନେ। ତପ ତେଜ ଶାନ୍ତି କର ଅମୃତ ବଚନେ। ଭଗବାନ ବାଚ
ବର ମାଗ ପ୍ରସନ୍ନ ହୋଇଲି ମୁହିଁ ତୋତେ, ତପିଗଣେ ଶ୍ରେଷ୍ଠ ତୁ ହୋଇଲୁ ସର୍ବମତେ। ବାଳକ ଶରୀର ତୋର ଅତି ସୁକୁମାର, କିମ୍ବା ବନମାସେ ତୋର ତପସ୍ୟା କଠୋର। ଏମନ୍ତ ବଚନ ବିଷ୍ଣୁ ମୁଖ ଶୁଣି ଧ୍ରୁବ, କଠୋର ସମାଧି ଛାଡ଼ି ବହେ ମୃଦୁ ଭାବ। ଅମୃତ ସମାନ ବିଷ୍ଣୁ ବଚନ ଶୁଣିଲା, ଉନ୍ମୀଳ ଲୋଚନେ ଊର୍ଦ୍ଧ୍ୱ ମୁଖେ ଅନାଇଲା। ଇନ୍ଦ୍ର ନୀଳମଣି ରୂପ ଗଗନେ ପ୍ରକାଶେ, ନୀଳୋତ୍ପଳ ସମୂହ କି ଦିଶେ ଦଶ ଦିଶେ। ଗଗନ ମଣ୍ଡଳ ସରୋବର ପ୍ରାୟ ହୋଇ, ଲକ୍ଷ୍ମୀ ଦେବୀ କଟାକ୍ଷେ କି ଜଗତ ମୋହଇ। କାଦମ୍ବିନୀ ମଧ୍ୟ ଯେହ୍ନେ ଚପଳା ବିରାଜେ, ଦିବ୍ୟ ସରୋବର କିବା ନୀଳୋତ୍ପଳ ସାଜେ। ଅଗ୍ରତେ ଦେଖଇ ପୀତାମ୍ବର ପରିଧାନ, ଆକାଶ ମେରୁରେ ହେମ ବେଷ୍ଟିତ ଯେସନ। ଯେଣେ ଧ୍ରୁବ ଚାହଁ ସେ ଉନ୍ମୀଳ ଲୋଚନେ, ସର୍ବଦିଗେ ବିରାଜନ୍ତି ଗରୁଡ଼ ଆସନେ। ଧ୍ରୁବ ବିଚାରଇ ବିଷ୍ଣୁ ରୂପ ଏ ପ୍ରମାଣ, ମନ୍ତ୍ର ଦୀକ୍ଷା କାଳେ କହିଛନ୍ତି ମୁନିଗଣ। ପୁଣି ଉଠି ପୁଣିଲେ ଲୋଟି କରଇ ରୋଦନ, ପିତାର ପ୍ରାୟ କମଣେ ବିଷ୍ଣୁ ଆଗମନ। ବହୁ କାଳ ପରେ ପିତା ପୁତ୍ର ଦର୍ଶନ, ବାଳକ ସ୍ୱଭାବେ ଧ୍ରୁବ କରଇ ରୋଦନ। ବିଷ୍ଣୁ ପାରିଷଦ ଗଣ ମିଳିଲେ ପ୍ରତ୍ୟକ୍ଷେ, ମଙ୍ଗଳ ଶବଦ ସ୍ତୁତି କରି ଅନ୍ତରିକ୍ଷେ। ସନନ୍ଦ ନାରଦ ସନକାଦି ମୁନି ଯେତେ, ସିଦ୍ଧଗଣ ସାଧ୍ୟଗଣ ଯୋଗୀନ୍ଦ୍ର ସମେତେ। ପୁତ୍ର ଦୁଃଖ ଦେଖି ଯେହ୍ନେ ପିତା ଦୟା କରେ, ଧ୍ରୁବକୁ ଧଇଲେ ପ୍ରଭୁ ତୋଳି ବେନି କରେ। ଧୂଳିରେ ଧୂସର ତନୁ ଝାଡ଼ି ସ୍ନେହ ଭରେ, ବେନି ଭୁଜି ଆଲିଙ୍ଗିଲେ ପୁଲକ ଶରୀରେ। ବିଷ୍ଣୁଙ୍କର ଲାଗି ଧ୍ରୁବ ତପ ଦୁଃଖ ଗଲା, କୋଟିଏ ବ୍ରହ୍ମାର ବୁଦ୍ଧି ହୃଦେ ଧ୍ୟାନ କଲା। କୋଟିଏ ବ୍ରହ୍ମାର ବୁଦ୍ଧି ହୃଦେ କରି ଧ୍ୟାନ, ବିପ୍ର ଜଗନ୍ନାଥ କହେ ଶୁଣ ହେ ସୁଜନ। ସେ ହରିଚରଣେ ନିତ୍ୟେ କର ଦୃଢ଼ ଭାବ, ଭଗତି ବୋଇତେ ଭବ ସଂସାରୁ ତରିବ। ଇତି ଶ୍ରୀମଦ୍ଭାଗବତେ ମହାପୁରାଣେ ପାରମହଂସ୍ୟା ସଂହିତାୟାଂ ଧ୍ରୁବଚରିତଂ ନାମ ନବମୋଧ୍ୟାୟଃ।